ଶେଷ ପଏଣ୍ଟକୁ ଯାଅ ସେଠି ହେଲା ଶେଷ କରିବା ହେଲା ଯାଅ ଭେରି ଗୁଡ୍ ଆସ ତାପରେ ବୃତ୍ତ ଆୟତଚିତ୍ର ଏଇଠି ହେଲା ଆୟତଚିତ୍ର ତାପରେ ତ୍ରିଭୁଜ କାଇଁ ସିଲିଣ୍ଡର କାଇଁ ହଁ ଶେଷ ପଏଣ୍ଟକୁ ଯାଅ ହେଲା ତମର ଚିହ୍ନ ଯୋଉମାନେ ନ ଚିହ୍ନିଛ ମଧ୍ୟ ଚିହ୍ନ ଏଣିକି ମନେ ରଖ ବୃତ୍ତ आयतचित्र वर्गचित्र वर्गचित्र कोण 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 शेष पॉइंट वेरी गुड आसा तापरे वृत्त वर्गचित्र त्रिभुज कोण शेष वेरी गुड आसा तापरे वृत्त वृत्त नेक्स्ट वृत्त वर्गचित्र सिलिंडर शेष पॉइंट वेरी गुड